ବାହାଘରର 5 ଦିନ ପରେ ଶାଶୁ ଘରେ କେମିତି ଅଛନ୍ତି ଅଭିନେତ୍ରୀ ଝିଲି। ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ଅଭିନେତ୍ରୀ ଝିଲିକୁ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକମାନେ ପ୍ରଥମ କରି ଝିଲିଙ୍କୁ ଝିଲି ଧାରାବାହିକରେ ହିଁ ଦେଖିବାକୁ ପାଇଥିଲେ। ଜି ସାର୍ଥକରେ ପ୍ରସିଦ୍ଧ ହେଉଛି ଏହି ଧାରାବାହିକଟି ଏବଂ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସୁଛି। ଝିଲି ଏବଂ ଅମରଙ୍କର ଯୋଡ଼ିକୁ ଦର୍ଶକମାନେ ଝିଲି ଧାରାବାହିକରେ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ଏହି ଶୋ ଭିତରେ ଝିଲିଙ୍କର ବାହାଘରକୁ ନେଇ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଦୀର୍ଘଦିନ ହେବ ଝିଲିଙ୍କର ବାହାଘରକୁ ନେଇ ଅନେକ ଚର୍ଚ୍ଚା ବିତର୍କ ଚାଲିଥିଲା। ଝିଲି କେବେ ବିବାହ କରିବେ ସୋସିଆଲ ମିଡ଼ିଆରେ ମଧ୍ୟ ଫ୍ୟାନ୍ମାନଙ୍କ ଗହଣରେ ମଧ୍ୟ ଅନେକ କିଛି ଚର୍ଚ୍ଚା ଧରିଥିଲା। ଝିଲି କାହାକୁ ବିବାହ କରିବେ, ଝିଲି କାହାକୁ ଭଲ ପାଉଛନ୍ତି, ଏହି ସବୁ ଭିତରେ ତାଙ୍କର ବାହାଘରକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଝିଲି ଶାଶୁ ଘରେ କେମିତି ଅଛନ୍ତି, ଶାଶୁ ଘର ଲୋକ କେମିତି, ଶାଶୁ ଘର ସଦସ୍ୟମାନେ ସବୁ କେମିତି, ଶାଶୁ ଶ୍ୱଶୁର ସମସ୍ତେ କେମିତି ଏବଂ କିଏ କିଏ ସବୁ ସଦସ୍ୟ ଅଛନ୍ତି, ସବୁକିଛି ବିଷୟରେ ଜାଣିବା ପାଇଁ ମଧ୍ୟ ଫ୍ୟାନ୍ମାନଙ୍କ ମନରେ ବେଶ ଆଗ୍ରହ ରହିଛି। ତେବେ ସବୁକିଛି ବିଷୟରେ ଆପଣମାନେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଝିଲିଙ୍କୁ ତାଙ୍କର ଅଭିନୟକୁ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ମଧ୍ୟ ଜଣାଇପାରିବେ। ତାହେଲେ ଦର୍ଶକ ବନ୍ଧୁ ଅଭିନେତ୍ରୀ ଝିଲିଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ତାଙ୍କର ବାହାଘରକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସେ କୁଆଡ଼େ ସିଧୁ ବାବୁଙ୍କୁ ରିଏଲ୍ ଲାଇଫ୍ରେ ବିବାହ କରିଛନ୍ତି ଏବଂ ବାହାଘର ରିସେପସନ୍ ପାର୍ଟିର ଏମିତି କିଛି ଫଟୋ ମଧ୍ୟ ବେଶ ଭାଇରାଲ୍ ହେବାରେ ଲାଗିଛି ଏବଂ ଫ୍ୟାନ୍ମାନେ ଭାବି ନେଇଛନ୍ତି ଯେ ପରସ୍ପରକୁ ରିଏଲ୍ ଲାଇଫ୍ରେ ବାହା ହୋଇସାରିଛନ୍ତି। ରିଏଲ୍ ଲାଇଫ୍ରେ ତ ପରସ୍ପରକୁ ବାହା ହୋଇଥିଲେ ଏମିତିକି ସ୍ୱାମୀ ସ୍ତ୍ରୀ ଭାବରେ ସିରିଏଲରେ ନଜର ଆସୁଛନ୍ତି ଏବଂ ରିପୋର୍ଟ ମୁତାବକ ସିଧୁଙ୍କର ବଡ଼ ଭାଇଙ୍କର ବାହାଘର ଥିଲା ଏବଂ ତାଙ୍କର ବାହାଘରକୁ ଉଭୟ ସିଧୁ ଏବଂ ଝିଲି ଉଭୟ ଯାଇଥିଲେ ଏବଂ ଭାଇଙ୍କର ବାହାଘର ରିସେପସନ୍ ପାର୍ଟିରେ ମଧ୍ୟ ଉଭୟ ଅନେକ କିଛି ଫଟୋ ଉଠାଇଥିଲେ ଏବଂ ଯେଉଁ ଫଟୋକୁ ସେମାନେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଥିଲେ। ହେଲେ ଫ୍ୟାନ୍ମାନେ ଭାବି ନେଇଛନ୍ତି କି ଦୁଇ ଜଣ ପରସ୍ପରକୁ ରିଏଲ୍ ଲାଇଫ୍ରେ ବାହା ହୋଇପଡ଼ିଛନ୍ତି ଏବଂ ଏଗୁଡ଼ିକ ହେଉଛି ସେମାନଙ୍କର ରିସେପସନ୍ ପାର୍ଟିର ଫଟୋ। ହେଲେ ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇ ରଖୁଛୁ କି ରିଏଲ୍ ଲାଇଫ୍ରେ ପରସ୍ପରକୁ ବାହା ହୋଇନାହାନ୍ତି।